ନାହିଁ ମୋର ମନେ ଦୁଃଖ ନାହିଁ ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେଲେ ଆମ ସୁପ୍ରିମ ତାକୁ ମାନ୍ୟତା ଦେବା ଆମର ଧର୍ମ ସେଇ ଦୃଷ୍ଟିରୁ ଯେଉଁମାନେ ଗଲେ ସେମାନଙ୍କୁ ସ୍ୱାଗତ ସମ୍ଭାଷଣ ଅର୍ପଣ କଲେ ଆଉ ନାଇଁ ମୁଁ ଅସନ୍ତୋଷ ପ୍ରକାଶ କରିନି ମୁଁ ମତବ୍ୟକ୍ତ କରୁଥିଲି ଆଜି ଆସିଲି ଯାହା ସୁପ୍ରିମ ନିର୍ଦ୍ଦେଶ ଦେଇଥିଲେ ମୁଁ ଏଠି ଆସି ମୋର କର୍ତ୍ତବ୍ୟ କଲି ମୁଁ ଯେଉଁ ବନ୍ଧୁମାନେ ଗଲେ ତାକୁ ସ୍ୱାଗତ ସମ୍ଭାଷଣ ଅର୍ପଣ କଲି ନାହିଁ ମୋର ଡକାଯାଇଥିଲା ସୁପ୍ରିମ ନିର୍ଦ୍ଦେଶ ଦେଲେ ଆଜି ସିନିୟର ମାନେ ଆମର ଭାଇସ୍ ପ୍ରେସିଡେଣ୍ଟ ମୋର ଡ୍ୟୁଟି ଥିଲା ଏଠି ମୋତେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଦୁଇ ଜଣ ଆସି ଏମାନଙ୍କ ସହିତ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଥିଲା ମୁଁ ଆସିଲି ମୋ ଡ୍ୟୁଟି କଲି କର୍ତ୍ତବ୍ୟ କଲି ନାହିଁ ମୋର ଆଦୌ ମନ ଦୁଃଖ ନାହିଁ କାହିଁକି ମୁଁ କହିନି ନା ମ୍ୟାନେଜ୍ ବୋଲେ ମାନେ ତାର ଅର୍ଥ କିଛି ନାହିଁ ସେ ତ ଅଛି ଭବିଷ୍ୟତ କହିବ ଏବେ କେମିତି କହିବି ମୁଁ ମନା କଲି ଆଉ କ'ଣ ମୁଁ ନିଜେ କିଛି କହିନି କାହିଁକି ନା ମୁଁ ନିଜେ ମାଗିବାକୁ କହିନଥିଲି ମୁଁ କାହିଁ ବନ୍ଧୁ ବସିବ ବନ୍ଧୁ ବସିକି ସାଙ୍ଗମାନେ